ଶଙ୍ଖ ନବ ଶଙ୍ଖା ଶଙ୍ଖ ନବ ଶଙ୍ଖା ଗୌଳ ବୁଲିଆ ରଙ୍ଗ ଝିଲିରି ଶଙ୍ଖ ମାଳିଆ ଶଙ୍ଖ ନବ ଶଙ୍ଖା ଶଙ୍ଖ ନବ ଶଙ୍ଖା ଶଙ୍ଖ ନବ ଶଙ୍ଖା ଶଙ୍ଖା ନବ ଶଙ୍ଖା। हरि है राधा माधव ये भव सागर को उद्धार कर हे प्रभु उद्धार कर। ए माँ साताणी ମୁଁ ଏଇଠି ବସିଛି ମା ଉଠି ବସିବାକୁ ଆଉ ଜୋର ପାଉନି। ଆରେ ଶଙ୍ଖାରୀ ବୁଢା ତମେ ତମର ତ ଢେର ଦିନ ହେଲା ଦେଖା ନଥିଲା। ଆଗେ ବୁନ୍ଧେ ପାଣି ଦିଅ ମା ଶୋଷରେ ମୋ ହଂସା ଉଡ଼ିଲାଣି। ହଉ ହଉ ଆଣୁଛି ଆଣୁଛି। ପିଣ୍ଡରେ ଟିକେ ପ୍ରାଣ ପଶିଲା। ଚୈତ ମାସ ହଉ ହଉ ଖରା ଉଠିଲାଣି ବୈଶାଖ ଜ୍ୟେଷ୍ଠ ଆଗକୁ ଆହୁରି ଅଛି। ମା ଏ କାନ୍ଥରେ ଯୋଉ ସବୁ ଚିତ୍ର କରାହେଇଛି ଚିତା ଲେଖା ହେଇଛି ଏସବୁ କଣ ପାଇଁ ମା? ତମେ ତ ଆସୁନ ଜାଣିବ କେମିତି? ଗଲା ମଗୁସୁରରେ ସାନ ସାଆନ୍ତଙ୍କର ବାହାଘର ହେଲା। ସାନ ସାଆନ୍ତ? ହଁ ସାଆନ୍ତଙ୍କ ପୁଅ ସେଇ ତ ଏକୋଇର ବେଳା ବିଶିକେଶନ। ମୁଁ ତ ତାଙ୍କୁ କେବେ ଦେଖିନି ମା। କେମିତି ଦେଖିବ? ସେ ତ କଟକରେ ରହି ପଢୁଛନ୍ତି। ବର୍ଷକୁ 2 ଥର ଆସନ୍ତି, ଖରା ଛୁଟିରେ ଆଉ ଦଶହରାକୁ। ସାଆନ୍ତାଣୀ ଲଗେଇଲେ ପୁଅକୁ 19 ପୁରି 20 ଚାଲିଲା। ପାଠ ପଢାରୁ କଣ ମିଳିବ? ଚାକିରି ତ କରିବାର ନାହିଁ। ବାହା କରିବ କଣ ବୁଢା ହେଲେ? ଖୋଜା ଲୋଡା କରି ଝିଅ ଠିକ ହେଲା। ବଡ କନ୍ୟା ବୋଲି ବାହାକୁ ଆଣି ଏକାଥରକେ ଛାଡ଼ିଦେଲେ। କିଏ କଥାଟା ହେଇଗଲା ବା। କ୍ଷୀରି ଖଜା ଡାଲି ଭାତ ମୋ କପାଳରେ ନାହିଁ। ଯଉ ସଂଖ୍ୟା ବରାଦ ଦବା ଲାଗି ତମକୁ ଢେର ଖୋଜା ପଡିଥିଲା। ଫି ମାସ ଥର କି 2 ଥର ଗୋହିରୀ ଦାଣ୍ଡରେ ତମ ଡାକ ଶୁଭେ, ଠିକଣା ବେଳକୁ ତମର ଦେଖା ନାହିଁ। କାହିଁକି ଆସୁନଥିଲ ଯେ? କିଛି କହୁନ ଯେ? କଣ କହିବି? ମୋ ଦୁଃଖ କଥା କାହାକୁ କହିବି ମା? ଗଲା ମଗୁସୁରରେ ତମ କାନ୍ଥରେ ସିନା ଚିତା ଲେଖା ହେଇଥିଲା, ହେଲେ ଗଲା ମଗୁସୁରରେ ଆମ ଗାଁ ମଶାଣିରେ ମୋ ଝିଅର ଚିତା ଜଳୁଥିଲା। ସେ ଗୋଟିଏ ବୋଲି ଝିଅ 4 ବର୍ଷରେ ହେଇଥିଲା ମା ମଲା। ତାକୁ କାଖେଇ ଶଙ୍ଖା ଝୁଡ଼ିକି ମୁଣ୍ଡେଇ ଗାଁ ଗାଁ ବୁଲିଛି। କେତେ କଷ୍ଟରେ ତାକୁ ମଣିଷ କରିଛି। ବଡ଼ ହେଲା, ଯାହା ସନ୍ତିକି ରଖିଥିଲି ସେତିକିରେ ଅଣ୍ଟିଲାନି ଯେ ଗାଁରେ ଜମି ମାଣିଥିଲା ତାକୁ ବିକି ଭାଙ୍ଗି ଦେଇ ତା ବାହାଘର କରେଇଥିଲି।
କ'ଣ ରୋଗରେ ପଡ଼ି? ରୋଗରେ ଯାଇଥିଲେ ଭାବିଥାନ୍ତି ମୋ କପାଳ ମନ୍ଦ, ହେଲେ ତା ନୁହଁ। ଶାଶୁ ନଣନ୍ଦ ଗଞ୍ଜଣା ଦେଲେ, ବର ଆଡ଼ ଆଖିରେ ଚାହିଁଲାନି। ଶେଷକୁ ଝିଅ ମୋର ଖନ୍ୟର ବସି ଖାଇଦେଲ। ବାହାଘରର ବରଷଟା ବି ପୁରିଲାନି, ରାତି ଅଧରେ ଚାଲିଗଲା। ସକାଳୁ ଶାଶୁଘର ଲୋକ ମଲା ଦେହଟାକୁ ଆଣି ମୋ ଘର ସାମ୍ନାରେ ପକେଇ ଦେଇ ଚାଲିଗଲେ। ମୁଁ ବାପ ହୋଇ ନିଜ ହାତରେ ମୋ ଝିଅକୁ ଜାଣିଦେଲି, ମୋ ଝିଅକୁ ଜାଣିଦେଲି, ମୋ ଝିଅକୁ ଜାଣିଦେଲି। ଶଙ୍ଖା ଗଢ଼ିବା, ଦୁଆର ଦୁଆର ବୁଲି ଶଙ୍ଖା ବିକିବା ସବୁ ଛାଡ଼ିଦେଲି। ହେଲେ ପେଟର ଭୋକଟା ବୈରୀ ହେଲା। ମା, ଦୁଃଖ ସୁଖ କଥା ସେ କୁଆଡ଼ୁ ବୁଝିବ? ସେଇ ପେଟ ଚାଖଣ୍ଡକ ପାଇଁ ଯାହା ସବୁ ଶଙ୍ଖା ଥିଲା ତାକୁ ରୁଣ୍ଡେଇ କୁଣ୍ଡେଇ ପୁଣି ବିକିବା ପାଇଁ ଚାଲି ଆସିଲି। ଯାଉଛି ମା, ଆହୁରି 5 ଖଣ୍ଡ ଗାଁ ଯିବାକୁ ପଡ଼ିବ। କାହା ସାଙ୍ଗରେ ଗପ ଯୋଡ଼ି ଦେଇଛୁ କି? ଆରେ ଶଙ୍ଖାରୀ ପୁଅ, ତମେ ଆଇଛ? ହଁ ମା, ଶୋଷ ଲାଗିଲା, ପାଣି ପିଇ ଟିକେ ଦୁଃଖ ସୁଖ ହଉଥିଲି। ମା, ଯେତେବେଳେ ଏ ଦୁଆରକୁ ଆଇଛି କେବେ ବିମୁଖ ହେଇ ଫେରିନି। ଶୁଣିଲି ନୂଆ ବୋଉ ସାନ୍ତାଣୀ ଆଇଛନ୍ତି, ଶଙ୍ଖା ନବନି? ତମେ ଦାଣ୍ଡଟାରେ ବସି ଗପ ମେଳିଦେଲେ ତମ ଶଙ୍ଖା କ'ଣ ବିକ୍ରି ହେଇଯିବ? ତା ଛଡା ବୋହୁ ସାନ୍ତାଣୀ ନୂଆ ଆସିଛନ୍ତି, ସେ କ'ଣ ବାହାରକୁ ଆସିବେ? ଆସ, ଭିତରକୁ ଆସ। ଚାଲ ମା। ନିଅ। ଆସ୍ତେ ମଉସା, ଆସ। ବସ ମଉସା। ତମ ପସରା ଖୋଲ ବୁଢ଼ା ପୁଅ। ଖୋଲୁଛି। ବୋହୁ ସାନ୍ତାଣୀ ଟିକେ ଡାକୁନ ମା। ହଉ। ଚାରୁ, ଚାରୁ, ବୋହୁ ସାନ୍ତାଣୀକି ଡାକିଦେଲୁ, ମୁକୁନ୍ଦ କାଚରା ଆସିଛି। କି ଶଙ୍ଖା ନବ ମା? छी କର, ଏ ବୁଢା ମିଣିପଟକ ଏତେ ଲାଜ କ'ଣ ମୋ ବୋହୁ ସାନ୍ତାଣୀ? ଆସମାନ ତାର ଶଙ୍ଖା ଅଛି? ଅଛି। ନାଇଁ ମା, ରଙ୍ଗ ଝିଲିମିଲି ବଉଳ ଫୁଲିଆ। ମୋର ଆସମାନ ତାରା ଦରକାର। ମୋର ଆସମାନ ତାରା ଦରକାର। ମୋର ଆସମାନ ତାରା ଦରକାର। କ'ଣ ହେଲା? ନାଇଁ ମା, ସେ କିଛି ନୁହେଁ। ଭାବିଥିଲି ଜୀବନରେ ଆଉ ସେ ଶଙ୍ଖା କେବେ ଗଢ଼ିବିନି। ତମେ ଯେତେବେଳେ କହୁଛ ମା, ଆସନ୍ତା ରଜକୁ ତମ ପାଇଁ ନିଶ୍ଚୟ ଆସମାନ ତାର ଶଙ୍ଖା ଗଢ଼ି ଆଣିବି। ହେଲେ ଆଜି କିଛି ନବନି ମା? କ'ଣ ନେବି? ଯାହା ତମ ଇଚ୍ଛା।
ଆଚ୍ଛା ମା, ମୁଁ ତମ ହାତ ପାଇଁ ଶଙ୍ଖା ବାଛିଦେଲେ ପିନ୍ଧିବ? ମନା କରନି ମା। ହାତ ବଢ଼ା ମା, ମୁଁ ବାଛିଦିଏ। ଏ ବୁଢ଼ା ପୁଅଟାକୁ ନାଜ କରୁଛ ମା? ମୁଁ ପୁରା ତମର ବୁଢ଼ା ପୁଅ। ପୁଅକୁ ନାଜ କରନ୍ତି ନା? ବାଃ, ଆଚ୍ଛା ବୁଢ଼ା ପୁଅଟିଏ ପାଇଲ ଏକା। ହାତ ବଢ଼ା ଆଗ ବହୁ ସାନ୍ତାଣୀ। ତୁଳା ପରି ନରମ ହାତରେ ଶଙ୍ଖା ପିନ୍ଧିବାକୁ ଡର ଲାଗୁଛି ମା। ଆରେ ଏଠି କ'ଣ କରୁଛ ସବୁ? ମୁକୁନ୍ଦ ଶଙ୍ଖାରେ ଆସିଥିଲା ଯେ ବହୁ ସାନ୍ତାଣୀ ଶଙ୍ଖା ନଉଥିଲେ। ଜୁହାର ମା ସାନ୍ତାଣୀ। କ'ଣ ଶଙ୍ଖା ଦେଲ? ହଁ, ମୁଠାଏ ନେଲେ ଚୂନ ଟିପି। ଦାମ୍ କେତେ? ଶଙ୍ଖା ମୁଠାଇର ଦାମ କେତେ ହବ ମା? କେତେ ଦେବି କହୁନା? ମୋ ମାଠୁ କ'ଣ ମୁଁ ଦାମ ନେବି? କିଲୋ? ମା କ'ଣ କିଲୋ? ଇଏ ପରା ବହୁ ସାନ୍ତାଣୀଙ୍କର ପୁଅ ହେଇଛି। ଆଚ୍ଛା, ହଉ ହଉ, ଏଇଥରକ ଦାମଟା ନେଇଯାଅ। ଆରଥରକ ବରଂ ଖାଲି ଦେଇଯିବ। ତମେ ଗରିବ ଲୋକ। ନାହିଁ ନାହିଁ ମା ସାନ୍ତାଣୀ, ମୁଁ ଦାମ ନେବିନି। ମୋ ମାକୁ ଦେଇଛି। ଶଙ୍ଖା ମୁଠେ ଦେଇଦେଲେ ମୁଁ ଗରିବ ହେଇଯିବିନି ମା, ମୁଁ ଦେବିନି। ଆରେ ଶୁଣ ଶୁଣ, ନାହିଁ ମା, ମତେ ମତେ ମାଫ କରନ୍ତୁ ମା, ମାଫ କରନ୍ତୁ। ମୋର ଆସମାନ ତାରା ଦରକାର। ମୋର ଆସମାନ ତାରା ଦରକାର। ମୋର ଆସମାନ ତାରା ଶଙ୍ଖା ଦରକାର। ମୋର ଆସମାନ ତାରା ଦରକାର। ମୋର ଆସମାନ ଶଙ୍ଖା ଦରକାର। ମୋର ଆସମାନ ତାରା ଦରକାର। ମୋର ଆସମାନ ତାରା ଦରକାର। ମୋର ଆସମାନ ତାରା ଦରକାର। ମୋର ଆସମାନ ତାରା ଦରକାର। आसमान तारा, आसमान तारा, आसमान तारा। काहे के जीत करछु कहलु? एतिकिरे कांदी पकेलु? कांदिनी कांदिनी तो शशुर घर खबर पठेलेनी। काली सकाळु जेमिति हो तते पठेई देबा पड़िबो। मु सवारी बहिना देई आछी। काली भोर भोर आम दुआरे आनी से पहुंचब। आसमान तारा शंखा गढ़ा को 15 दिन लगे। समुदुणी कही पठई एथर तो सांगे सुनार चंपाकुड़ी हारटे पठेवाई। एते पैसा मु काहू पाइबी? पछपट बाड़ी खंड को बिकिदेली। सेतिकिरे चंपाकुड़ी हारटे कढ़ी। से चंपाकुड़ी हार पिंधि काली सवारी बसी तू शाशु घर को जीव। যাই পৌঁছু পৌঁছু চম্পাকড়ি হারটা বেকরু কাঢ়ি নেবে। ননন্দଟେ ଅଛି ନା, ତା ବରଘରୁ ଦେଖିବାକୁ ଆସିଥିଲେ। ଖବର ପଠେଇଛନ୍ତି 5 ଭରି ସୁନା ସାଙ୍ଗକୁ ଚମ୍ପାକଢି ହାର। ତାହେଲେ ତୋ ବେକରେ ସେ ହାରଟା ରହିବନି? ନିଅନ୍ତୁ, ସବୁ ନେଇଯାଆନ୍ତୁ, ହେଲେ ମତେ ଟିକେ ଶାନ୍ତିରେ ରହିବାକୁ ଦିଅନ୍ତୁ ଭଲା। ଟିକେ ସୁଖ ହେଲାନି। ଏ ବରଷକ ଭିତରେ ଗୋଟେ ଦିନ ବି ସୁଖ ଶାନ୍ତିରେ କଟିଲାନି। ସବୁବେଳେ ଶାଶୁ ନଣନ୍ଦଙ୍କ ଗଞ୍ଜଣା, କଥା କଥାକେ ଖୁଣ୍ଟା, ଯାଉଣୁ ଆସୁଣୁ ଗେରସ୍ତଙ୍କର ବିଧା ଚାପୁଡା ଗାଳି। କେତେ ସହିବି ବାପା? ସବୁଦିନ ସମାନ ଥାଇନି ମଣି। ଆଖି ବୁଜି ଦାନ୍ତ ଚିପି ପଡ଼ି ରହିଥିଲେ ଦିନେ ସୁଖର ଦିନ ଦେଖିବୁ। ନଣନ୍ଦ ପର ଘରେ ବୁଝିବୁ।
ଶାଶୁର ବଳ ବୟସ ହଟିବ, ଦିନେ ସେ ତୋରି ହାତ ଟେକାକୁ ଅନେଇ ରହିଥିବ। ଆଉ ତମ ଜୋଇଁ ତାଙ୍କ ଆଖିରେ ମୁଁ କାଳି ଅସୁନ୍ଦରୀ। ଏକଥା ଜୋଇଁ କହୁଛି? ତୋ ମହିଳା ଦେହଟାକୁ ସେ ଦେଖିପାରିଲା, ସଫା ମନଟା ଦେଖିପାରିଲାନି। ତୋ କଳା ଚମଡ଼ା ତା ଆଖିରେ ପଡ଼ିଲା, ହେଲେ ତୋ କଳା ଘୁମର ଆଖି ଦିଟା ତା ଆଖିରେ ପଡ଼ିଲାନି। ସବୁବେଳେ ଖାଲି ଛି ଛି ଦୂର ଦୂର ମାର ମା। ଖାଉରା ବିଲଠୁ ରାତିରେ ପହରିକିଆ ବିଲୁଆ ଭୁକିବା ଯାଏ ଖାଲି କାମ ଆଉ କାମ। ଟିକେ ଧକ୍କା ମାରିବାକୁ ବସି ପଡିଲେ ଶାଶୁ ନଣନ୍ଦଙ୍କ ଝିଙ୍ଗାସ। ଡରି ଡରି ବିଛଣାକୁ ଯିବାକୁ ହୁଏ, କାଳେ ତାଙ୍କ ନିଦ ଭାଙ୍ଗିଯିବ। କେତେ ସହିବି ବାପା। ବାପା ତମେ ମତେ ଆସମାନ ତାର ଶଙ୍ଖା ଗଢି ଦିଅ। ସେ ଶଙ୍ଖା ଶିଖିଲା ପଡିଶା ଘରର ବୋହୂ ଦିନେ ମତେ ପୋଖରୀ ତୁଠରେ କହୁଥିଲା, ଆସମାନ ତାର ଶଙ୍ଖା ନାଇଲେ ଘରେ କୁଆଡେ ସମସ୍ତେ ସୁଖ ପାଇବେ। ବାଇଆଣୀଟା, ଦୁନିଆରେ ଯେତେ ଶଙ୍ଖାରୀ ଅଛନ୍ତି ଶଙ୍ଖା ବିକିବା ପାଇଁ ସେମିତି କହିଥାନ୍ତି। ମୁଁ ତ ଗାଁ ଗାଁ ବୁଲି ଡାକ ଛାଡ଼େ, ମା ମାନେ, ବହୁ ସାନ୍ତାଣୀ ମାନେ, ଇଏ ହଉଛି ଆସମାନ ତାରା, ମାନେ ଆକାଶର ତାରା। ୟାକୁ ପିନ୍ଧିଲେ ବରକୁ କାନିରେ ବାନ୍ଧିବ। ଇଏ ହଉଛି ରଙ୍ଗ ଝିଲିରି, ଇଏ ହାତରେ ଥିଲେ ରଙ୍ଗ ଚହଟିବ। ଆଉ ଇଏ ହଉଛି ବିଛା ମାଳିଆ, ୟାକୁ ନାଇଲେ ଅହିସୁଲକ୍ଷଣୀ ହବ। ବାପା ତୋର ଆସମାନ ତାର ଶଙ୍ଖା ଦରକାର ତ? ଠିକ ଅଛି, ତତେ କାଲି ଶାଶୁ ଘରକୁ ପଠେଇ ଦେଲା ପରେ ସେ ଶଙ୍ଖା ମୁଁ ଗଢ଼ିବି। ଆଜିଠୁ ଗଣି ଗଣି 15 ଦିନ ପରେ ସେ ଶଙ୍ଖା ତୋ ପାଖରେ ପହଞ୍ଚିଯିବ। ହେଲା? ମଉସା, ଓ ମଉସା, ଶୋଇପଡ଼ିଲେଣି କି? ନା, ଶୋଇନି। ତାହେଲେ ପିଣ୍ଡାଟାରେ ବସିଛ କାହିଁକି? ରାତି କେତେ ହେଲାଣି ଜାଣିଛ? ଆରେ ପସରାଟା ବେଡି ଥୁଆ ହେଇଛି, ତାମାନେ ଫେରି କରି ଆସି ଏଇଠି ବସି ଯାଇଛ, ଘର ଭିତରକୁ ଯାଇନ? ଥକି ପଡ଼ିଛ ମଉସା? ଥକି ପଡ଼ିବି କାହିଁକି? ମୁଁ କଣ ଆଜି ନୂଆ କରି ଫେରି କରୁଛି? ତାହେଲେ ଉଠ, ଘର ଭିତରକୁ ଯିବା। ହଁ, ଘର ଭିତରକୁ ଯିବା। ବୁଝିଲୁ ବନମାଳୀ, ମୋ ଝିଅଟା ଚାଲିଗଲା ପରେ ମୁଁ ଯେମିତି ମାଟିରେ ମିଶି ଯାଇଥିଲି। ତୁ ସେତେବେଳେ ମୋ ପାଖରେ ଠିଆ ହେଇନଥିଲେ ମୋର ଯେ କଣ ହେଇଥାନ୍ତା। ସେଦିନଠୁ ଆଜି ଯାଏ ତୁ ମୋ ବୋଝ ବହି ଚାଲିଛୁ। ତମକୁ ମୁଁ କେତେ ଥର କହିଛି ମଉସା, ସେ କଥାଟାକୁ ମୋ ଆଗରେ କହିବନି। ହଁ, ସେମିତି କହିଲେ ଯାହା ବା ଆସୁଛି, ଆଉ ତମ ଘରକୁ ମୁଁ ଜମା ଆସିବି। ନାଇଁ ନାଇଁ, ଆଉ ସେ କଥା ମୁଁ କହିବିନି, ଆଉ ଜମା କହିବିନି। ଚାଲ ଯିବା। ମଉସା, ଓ ମଉସା, ତମର ଆଜି ନିଶ୍ଚୟ ଗୋଟାଏ କିଛି ହେଇଛି। ଯୋଉଠି ବସଛ ଗୁମ ହେଇ ବସଛ। ହାରାମଣି ମରିବା ଦିନଠୁ ମୋର ଯେମିତି କଣ ହେଇଯାଇଥିଲା, ହେଲେ ଆଜି ଆଜି କଣ? ବିକ୍ରମପୁର ଗାଁ ଏଠୁ 5 କୋଶ ବାଟ, ଜାଣିଛୁ? ହଁ, ସେଇଠି କଣ ହେଲା? ଶଙ୍ଖା ଫେରି କରି କରି ମୁଁ ସେ ଗାଁ ଭିତରକୁ ଚାଲି ଯାଇଥିଲି। ଅନାଦି ମହାପାତ୍ର ସେଠାକାର ଜମିଦାର, ତାଙ୍କର ପୋଇଲି ପରିବାର ସମସ୍ତେ ମୋଠୁ ଶଙ୍ଖା କିଣିଛନ୍ତି। ହେଲେ ଆଜି ଯାହା ଦେଖିଲି। କଣ ଦେଖିଲା? ଜମିଦାର ଘର ବୋହୂକୁ ହାଲି ବାହା ହେଇଛି, ଶଙ୍ଖା କିଣିବ ବୋଲି ମୋ ସାମ୍ନାରେ ଆସି ଠିଆ ହେଇଗଲା। ମୁଣ୍ଡରେ ଓଢ଼ଣା ପଡ଼ିଥିଲା, ଓଢ଼ଣା ଖୋଲିଦେଲା ବେଳକୁ ହାରାମଣି। କଣ ଦେଖିବାକୁ ସେ ତମ ଝିଅ ପରି? ନା,
ସେ ମୋ ଝିଅ ପରି ମୋଟେ ନୁହଁ। ତା ମୁହଁ ନାକ ଦିହ ରଙ୍ଗ କିଛି ବି ମୋ ଝିଅ ପରି ନୁହଁ। ହେଲେ ତା ଆଖି ଦିଟା ସେମିତି ଭୁଲ, ସେମିତି ଆଖି ପତା, ସେମିତି ଢଳ ଢଳ ଡୋଳା, ଯେମିତି ଟିକିଏ ଉଖାରି ଦେଲେ ଲୁହ ନିକେଡ଼ି ଆସିବ। ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି ରେ ବନମାଳୀ। ସେଇ ଆଖି ଦିଟା ମୋ ଆଖି ଆଗରେ ବି ନାଚି ଉଠୁଛି। ମତେ ଯେମିତି ଲାଗୁଛି ସେଇ ନୁହଁ। ମୋ ହାରାମଣି ମୋ ଆଗରେ ଆସି କହୁଛି, ବାପା ମୋର ଆସମାନ ତାର ସଂଖ୍ୟା ଦରକାର ବାପା, ମୋର ଆସମାନ ତାର ସଂଖ୍ୟା ଦରକାର ବାପା, ମୋର ଆସମାନ ତାର ସଂଖ୍ୟା। ସକାଳୁ ସକାଳୁ କିଏ ଡାକ ପକେଇଛ? ତମ ଝୁଅ। କଣ ହେଲା? କାଲି ରାତିରେ କଣ ଟିକେ କଳି ଚକ୍ରାଳ ଲାଗିଲା, ପନିର ମଞ୍ଜି ଖାଇଦେଲା। କଣ କହିଲ? ମୋ ଝୁଅ? ମୋ ଝୁଅ? ଘର ଲୋକ ଭୋରୁ ଭୋରୁ ମୋତେ ଡାକି କହିଲେ ମୁର୍ଦାରଟାକୁ ନେଇଯା, ତା ବାପ ଜିମା ଦେଇଦେବୁ। ନା ମିଛ କହୁଛ, ତମେ ସବୁ ମିଛ କହୁଛ, ତମେ ମିଛ କହୁଛ। ମଣି ମଣି କଣ ଦେଖୁଛୁ? ଆସମାନ ତାରା ସଂଖ୍ୟା ପିନ୍ଧିବ ବୋଲି ମତେ କହିଥିଲା। ଆସମାନ ତାରା ସଂଖ୍ୟା ମୁଁ ଗଢିଛି, ସେ ପିନ୍ଧିବ କଣ ଆସମାନ ତାରା ହେଇଗଲା। ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ଯାହା ଦେଇଥିଲ ସବୁ ତ ନେଲଣି, ଆଉ ଏବେ କିସ ଛଡ଼ାଇବ ହେ, ଆଉ ଏବେ କିସ ଛଡ଼ାଇବ ହେ। ସଂସାର ଯେ କରାଇ আস ধায়ে সিনা সে তুম্ভ পাস সকল ভরসা যার টুটিলাড়ি কিস বলি তাকু ডরাইব হে কিস বলি তাকু ডরাইব হে। ସେ ଚଣ୍ଡାଳ ଗୁଡାକ ମୋ ଝିଅଟାକୁ ମାରିଦେଲେ। ମୁଁ ବି ବାପ ହେଇ ତା ଅଳି ପୂରା କରିପାରିଲିନି। ତାର ଖୋଲା ଆଖି ଦିଟା ସବୁବେଳେ ମୋ ଚାରିପଟେ ଘୁରି ବୁଲୁଥିଲା। ହେଲେ ଆଜି ବିକ୍ରମପୁରର ଜମିଦାରଙ୍କର ବୋହୂ ସାନ୍ତାଣୀକୁ ଦେଖିଲା ପରେ ମତେ ଯେମିତି ଲାଗିଲା ତାରି ଆଖି ଭିତରେ ମୋ ଝିଅ ଲୁଚି ରହିଛି। ସେ ବି ମତେ ଆସମାନ ତାର ସଂଖ୍ୟା ମାଗିଛି ବନମାଳୀ। ଏଥର କିନ୍ତୁ ମୁଁ ହାରିବିନି। ଏଥର ରଜ ବେଳକୁ ନିଶ୍ଚୟ ମୁଁ ଆସମାନ ତାର ସଂଖ୍ୟା ତା ହାତରେ ପିନ୍ଧେଇ ଦେବି।
ହଁ ବନମାଳୀ ମୁଁ ନିଶ୍ଚୟ ଆସମାନ ତାର ଶଙ୍ଖା ତା ହାତରେ ପିନ୍ଧିଦେବି। হাত ঠারি লোভ দেখাই ডাক নাট দেখিবা পাই সিংহণ করুছ আহুরি থরে কি নাক ঘষি কানা মোড়াইব হে নাক ঘষি কানা মোড়াইব হে। ଶଙ୍ଖା ଶଙ୍ଖା ନବ ଶଙ୍ଖା ରଙ୍ଗ ଝିଲିରି ବଉଳ ଫୁଲିଆ ଚିତାମାଳିଆ ଶଙ୍ଖା ନବ ଶଙ୍ଖା ଶଙ୍ଖା ନବ ଶଙ୍ଖା ଶଙ୍ଖା ନବ। আসমান তারা সংখ্যা ଅଛି? ଅଛି। ବାପା ତମେ ମତେ ଆସମାନ ତାରା ଶଙ୍ଖା ଗଢି ଦିଅ। ଆରେ ସେ ଶଙ୍ଖା ଶିଖିଲା ପଡିଶା ଘରର ବୋହୂ ଦିନେ ମତେ ପୋଖରୀ ତୁଠରେ କହୁଥିଲା ଆସମାନ ତାରା ଶଙ୍ଖା ନାଇଲେ ଘରେ କୁଆଡେ ସମସ୍ତେ ସୁଖ ପାଇବେ। ବିକ୍ରମପୁରର ଜମିଦାରଙ୍କର ବୋହୂ ସାନ୍ତାଣୀଙ୍କୁ ଦେଖିଲା ପରେ ମତେ ଯେମିତି ଲାଗିଲା ତାରି ଆଖି ଭିତରେ ମୋ ଝିଅ ଲୁଚି ରହିଛି। ସେ ବି ମତେ ଆସମାନ ତାର ଶଙ୍ଖା ମାଗିଛି ବନମାଳୀ। ଏଥର କିନ୍ତୁ ମୁଁ ହାରିବିନି। ଏଥର ରଜ ବେଳକୁ ନିଶ୍ଚୟ ମୁଁ ଆସମାନ ତାର ଶଙ୍ଖା ତା ହାତରେ ପିନ୍ଧେଇ ଦେବି। ହଁ ବନମାଳୀ ମୁଁ ନିଶ୍ଚୟ ଆସମାନ ତାର ଶଙ୍ଖା ତା ହାତରେ ପିନ୍ଧେଇ ଦେବି। हाँ देखी देखी हाथरा देखी टिके आलूटा तेजी देलो हाँ टिके जीवटा जीवटा हाँ जीवटा टिके देखी आउ टिके ଜ୍ୱର କେତେ ଦିନ ହେଲା ହେଲାଣି? 7-8 ଦିନ ହବ ଅଠାੜ ଜ୍ୱର ତା ସାଙ୍ଗକୁ ରାତି ସାରା କାଶ। ନାଡି କହୁଛି ବାତ ପିତ୍ତ କଫ ସବୁ ଏକାଠି ମିଶି ଯାଇଛି। ରୋଗୀର ଅବସ୍ଥା ସଙ୍ଗୀନ। ମୋର ମରିବାକୁ ଡର ନାହିଁ କବିରାଜ, ହେଲେ ଗୋଟେ କାମ ମୋର ଅଧା ରହିଯାଇଛି। ମୁଁ ଜଣକୁ କଥା ଦେଇଛି ତା ଆଗରୁ ମୁଁ ମରିପାରିବିନି କବିରାଜ, ମୁଁ ମରିପାରିବିନି। ତମେ ମରିବାକୁ ଚାହିଁଲେ ତମକୁ ଛାଡୁଛି କିଏ? ଏ ବୈଦ କବିରାଜ ଏସବୁ ଜମ ପାଖରୁ ରୋଗୀକି ଛଡେଇ ଆଣୁଛନ୍ତି, ତମେ ତାରି ଆପଣରେ ପଡିଛ। ଯିବ କୁଆଡେ? କସ୍ତୁରୀ ଘଟିତ ମକରଧ୍ୱଜ ବଟିକା ରଖିଛି, ମହୁ ସାଙ୍ଗରେ ଖଲିକିରି ପାନେ ଦେଇଦେଲେ ଝାଡି ଯୋଡି ହେଇକି ବିଛଣାରେ ରୋଗୀ ଉଠିକିରି ବସିବ। 4 ପାନ ଔଷଧ ମୁଁ ପଠେଇ ଦଉଛି। ଆଜି ରାତିରେ ପାନେ ଦବ, କାଲି ସକାଳୁ ପାନେ, କାଲି ରାତିରେ ପାନେ, ପରଦିନ ପାନେ ଔଷଧ ଦେଇକିରି ମତେ ଖବର ଦବ ରୋଗୀର ଅବସ୍ଥା କେମିତି ଅଛି। ହଁ ତା ନହେଲେ ପାଣି ଔଷଧ ଦବା ଆଉ କଣ ଅଛି। ମୁଁ ଛାଡ଼ିଦେଇ ଆସିବି? ନାଇଁ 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 ଦରକାର ନାହିଁ ଦରକାର ନାହିଁ। ମୁଁ ଏଇ ଗାଁରେ ଆଉ ଜଣେ ରୋଗୀକି ଦେଖିବାର ଅଛି, ତା ପାଖରୁ ଲଣ୍ଠନଟେ ମାଗିକି ଚାଲିଯିବି ଆଉ କଣ। ଯାଉଛି। ବନମାଳୀ ବନମାଳୀ କଣ କୁହ? ରଜ ଆଉ କେତେ ଦିନ ରହିଲା? ଢେର ଦିନ ଅଛି। ହଁ ଏବେ ତ ବୈଶାଖର ଅଧା ଅଧି, ହଁ ଜ୍ୟେଷ୍ଠ ମାସ ଗୋଟାକ ଅଛି, ହଁ ତାପରେ ଯାଇ ରଜ। ସେତେବେଳକୁ ମୁଁ ଭଲ ହେଇଯାଇଥିବି ତ। 15 ଦିନ, ମୋର ମାତ୍ର 15 ଦିନ ଦରକାର। ତମେ ଟିକେ ଶୋଇ ରୁହ, ମୁଁ ଯାଇ ତୁମ ଖାଇବାଟା ଦେଖେ। ବନମାଳୀ କଣ ଆକାଶରେ ମେଘ ଅଛି ନା? ନା। ତାହେଲେ
ଆକାଶ ସାରା ତାରା ଛାଇ ଯାଇଥିବ। ସେଇ ତାରାମାନଙ୍କ ଭିତରୁ ମୁଁ ମୋ ଆସମାନ ତାରାକୁ ଖୋଜିବି। ମୁଁ ମୋ ଆସମାନ ତାରାକୁ ଖୋଜିବି। ଆସମାନ ତାରାକୁ सखी बातायन पासे पक्षीटिए आसी काने काने गला कही। सखी बातायन पासे पक्षीटिए आसी काने काने गला कही। श्याम बंधु तोरा निश्चय आसीबे मन उणा कर नाही। सखी बातायन पासे पक्षीटिए आसी काने काने गला कही। सखी सिए न आसिले दिन बही जाए राति जाए देख पाही। सखी सिए न आसिले दिन बही जाए राति जाए देख पाही। तांक पथ चाही तांकु तो नाई किछि आउ रुचु नाही। सखी बातायन पासे पक्षीटिए आसी काने बोहू शांताणी तमे कांदुथिल? कांदिबी काहींकी आखिरे कौन गोटे पड़ीगला ना। ସବୁ ଆଲୁଅ ଗୁଡ଼ା କମେଇ ଦେଇ କୋଉ ଚିନ୍ତାରେ ବୁଡ଼ି ଯାଇଛ ଯେ? ବସ ବୁଝିଲ ଅକ୍ଷି ତୃତୀୟା ଆଉ ଦିନ 15ଟା ବାକି ରହିଲା। ଏଯାଏଁ ଆମ ଅଧା ବିଲକୁ ହଳ ଯାଉନି। ଫଗୁଣ ଚୈତ୍ର ମାସ ଭିତରେ ଅସରାଏ ବର୍ଷା ହେଇଯାଇଥିଲେ ମାଟିରେ ପାଗ ହେଇଥାନ୍ତା। ମୂଲିଆମାନେ କହୁଛନ୍ତି ଜମିରେ ହଳ କାଟୁନି। ଗଲା ବର୍ଷ ଭଲ ଫସଲ ହେଇନଥିଲା। ପ୍ରଜାମାନଙ୍କୁ ଖଜଣା କେମିତି ମାଗିବି ସେଇ କଥା ଭାବୁଛି। ଇଆଡ଼େ ଲାଟବନ୍ଦୀ ପାଖେଇ ଆସିଲାଣି। ସବୁବେଳେ ଜମିଦାରୀ ଆଉ ଚାଷ ଏଇସବୁ ଚିନ୍ତାରେ ବୁଡ଼ି ରହିଲ। ଏଣିକି ଘର ଆଡ଼େ ଟିକେ ନଜର ଦିଅ। କ'ଣ ନଜର ଦେବି? ବୋହୂକୁ ଦେଖିଲେଣି? ତା ମୁହଁକୁ ଆଉ ଚାହିଁ ହେଉନି। କେତେ ଖୋଜି ଖୋଜି ସୁନାନାକି ବୋହୂଟାକୁ ଘରକୁ ଆଣିଥିଲ। ତା ଆଡ଼େ ଟିକେ ଚାହଁ। କଳା କାଠ ପଡ଼ିଯାଇଛି। କାହିଁକି? ତାର କ'ଣ କିଛି ଅଭାବ ରଖିଛି ମୁଁ? ଶାଢ଼ୀ ଗହଣା ଆୟ ଅଳଙ୍କାର କୋଉଥିରେ ତାର ଊଣା? ଭଲ କଥା କହୁଛ ତମେ। ଏଇସବୁ ମିଳିଗଲେ କ'ଣ ଗୋଟେ ସ୍ତ୍ରୀର ମନ ବୁଝିଯିବ? ଆଉ କ'ଣ ଦରକାର ସେ କଥା କହୁନା। ତମ ମନକୁ ପଚାର। ବାହାଘର 6 ମାସ ବିତିଗଲା। ତମ ପୁଅ ଦିନକ ପାଇଁ ଘରକୁ ଆସିଛି। 7 ମଙ୍ଗଳା ସାରି ଯାଇଛି ଯେ ଯାଇଛି। ପୁଣି ଗଲାବେଳେ ମୋତେ କହିକି ଯାଇଛି ବୋହୂ ଚାହୁଁଥିଲୁ ପରା, ବୋହୂ ଆଣିଦେଲି। ଏଣିକି ଆଉ ମୁଁ ପାଠ ପଢ଼ାରେ ବିବାଦ କରିବୁନି। ପୁଅ କାହାର? ତମେ ତ ଏମିତି ହସିବ ଆଉ। ସାରା ଦୁନିଆର ଲୋକ କ'ଣ ଆଉ ପାଠ ପଢ଼ୁନାହାନ୍ତି? ତା ବୋଲି ଏମିତି ଦୁନିଆ ଭାସିଗଲେ ବି ସେ ପାଠ ବହିରୁ ମୁହଁ ଉଠେଇ ଚାହିଁବୁନି। ବୁଝିଲ ରଜନୀ, ଆମ ବଂଶରେ ସମସ୍ତେ ଅପାଠୁଆ ବା ଦରପାଠୁଆ ଥିଲେ। ଭାବୁଥିଲେ ଜମିଦାର ଆଉ ସମ୍ପନ୍ନ ଲୋକଙ୍କର ପାଠପଢ଼ା କ'ଣ ଦରକାର? ଖାଲି ଅକ୍ଷର ଚିହ୍ନିଲେ ଆଉ ହର ଗୁଣା ଫେଡ଼ା ମିଶା
ଏତକ ଶିଖିଗଲେ ହେଲା। ଏ ଗୁମାସ୍ତା ମାନେ ଦରମା ପାଇ ପୋଷା ହେଉଛନ୍ତି କାହିଁକି? ଏଇ ଆମ ବଂଶରେ ବ୍ରଜକିଶୋର ପ୍ରଥମ ଯିଏ IA ପାସ୍ କରି BA ପଢ଼ୁଛି, ବୃତ୍ତି ବି ପାଉଛି। ପଢ଼ୁ, କେତେ ପଢ଼ିବ? ଏଣେ ପଛକେ ବୋହୂ ଲୁଚି ଲୁଚି କାନ୍ଦୁଥାଉ। କ'ଣ ହେଲା? ବୋହୂ କାନ୍ଦୁଛି? ହଁ, ଆଉ ଟିକେ ପୂର୍ବରୁ ଝରକା କୋଣରେ ଲୁଚି ଲୁଚି କାନ୍ଦୁଥିଲା। ନାଇଁ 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 ନାଇଁ, ଏଟା ଭଲ କଥା ନୁହେଁ। ଘରର ଲକ୍ଷ୍ମୀ କାନ୍ଦିଲେ ଅମଙ୍ଗଳ ହବ। ୟାର ନିଶ୍ଚୟ କିଛି ଗୋଟେ ପ୍ରତିକାର କରିବାକୁ ପଡ଼ିବ। ହଁ, ମୁଁ ଯାହା କହିଛି ସବୁ କଥା ମନେ ରହିଛି ତ ଗୁଣ୍ଡୁଚି? ମା ସାନ୍ତାଳୀ, ଖାସ୍ ସେଇ କାମରେ ମୋତେ ବାବୁଙ୍କ ସାଙ୍ଗରେ କଟକ ପଠାଉଛ, ମୁଁ କ'ଣ ଭୁଲିଯିବି? ଆଜି ପର୍ଯ୍ୟନ୍ତ ଏ ଗୁଣ୍ଡିଚି ବାରିକକୁ ଯେଉଁ କାମରେ ପଠାଇଛ ସେ କାମରେ କେବେ ଖିଲାପ କରିଛି? କଥାରେ ଅଛି ପରା, ରାଜାଙ୍କ ମନ୍ତ୍ରୀ ହଟିଯାଇପାରେ, ହେଲେ ରାଜାଙ୍କ ବାରିକ ସେ କାମ ତୁଲେଇ ଦେବ। ହଉ ତୁ ଯା, ବାବୁ ଘୋଡ଼ା ଗାଡ଼ିରେ ବସି ସାରିଲେଣି, ପୁଣି ବିରକ୍ତ ହେବେ। କ'ଣ ହେଲା? ପାନିଆଟା ଲାଗିଗଲା। ରୁହ ମୋ ବୋଉ ସାନ୍ତାଣୀ, ତମକୁ ଆଜି ଛାଡ଼ୁଛି କେତେକେ। ମା ସାନ୍ତାଣୀ କହିଛନ୍ତି ପରା, ବୋହୂକୁ ମୋର ଆଜି ଭଲକିରି ସଜେଇ ଦେବୁ। ବାପା ସାନ୍ତେ ଘଡ଼ିଏ ରାତି ହେଲା ଘୋଡ଼ା ଗାଡ଼ି ନେଇ ବାହାରି ଗଲେଣି କଟକ। ଲଗାତାର 3 ଦିନ ଛୁଟି ଅଛି। ମା ସାନ୍ତାଣୀ କହିଛନ୍ତି ରାଣ ନିୟମ ପକେଇ ଯେମିତି ହଉ ପୁଅକୁ ଧରି ସଞ୍ଜ ସରିକି ଆସି ଘରେ ପହଞ୍ଚିବୁ। ଆଉ ତାପରେ ମୃଦୁ ପଦଧ୍ୱନି ଶୁଣି ଥରେ ଥରେ ଚମକି ଚମକି ଉଠେ ଚକିତରେ। ବସି ବସି ବୃଥା ଆକୁଳ ଅନ୍ତରେ ହେଉଥାଏ ଚିର ବେଦନା ଭାଗି। ମୃଦୁ ପଦଧ୍ୱନି ଶୁଣି ଥରେ ଥରେ ଚମକି ଚମକି ଉଠେ ଚକିତରେ। ବସି ବସି ବୃଥା ଆକୁଳ ଅନ୍ତରେ ହେଉଥାଏ ସଦା ବେଦନା ଭାଗି। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଏହା ଏକ ଅନବଦ୍ୟ କବିତା। କବି ଏଠାରେ ତାଙ୍କ ବିରହୀ ପ୍ରେମିକର ପ୍ରିୟା ପାଇଁ ଥିବା ଆକୁଳ ଅପେକ୍ଷା କଥା ପରୀକ୍ଷା ମୁଣ୍ଡ ଉପରେ ଆସିବା ପାଇଁ ମନା କରୁଥିଲି, ବାପା ଜୋର କରି ନେଇ ଆସିଲେ। ତମେ କୁଆଡ଼େ ଲୁଚେଇ ଲୁଚେଇ କାନ୍ଦୁଛ? କିଏ କହୁଥିଲା? ମୁଁ ଆସିଲା ପରେ ମା ତା ଶୋଇବା ଘରକୁ ଡାକିକି ନେଇ କହୁଥିଲା। କେତେଥର ଆଖିରୁ ଲୁହ ପୋଛିବା ସେ ଦେଖିଛି। ଏମିତି କ'ଣ ଆଖିରୁ ଲୁହ ବାହାରେନି? କିଛି ଗୋଟେ ପଡ଼ିଗଲେ କି ଆଖିରେ ଧୂଆଁ ବାଜିଲେ? ବର୍ତ୍ତମାନ ତ କୋଉଠି ଧୂଆଁ ନାହିଁ କି ଆଖିରେ କିଛି ପଡ଼ିବା କଥା ନୁହେଁ। ମୁଁ କାନ୍ଦୁଥିଲି ନା କ'ଣ? ତମେ କି ସୁନ୍ଦର। ଆଜି ଜାଣିଲ? ସ୍ତ୍ରୀମାନେ ସ୍ୱାମୀମାନଙ୍କ କଥା ରଖନ୍ତି ନା? କହିକି ଦେଖ। ଆମର 3 ଦିନ ଛୁଟି ଅଛି। ବାପା ବୋଉ ବି ଜାଣିଛନ୍ତି ମୁଁ 3 ଦିନ ରହିବି ବୋଲି। ମୁଁ ବି ଜାଣିଛି। ମୁଁ କାଲି ଚାଲିଯିବି। ତମେ କିନ୍ତୁ କାନ୍ଦିବନି। ଦେଖ, ଭଲ ଭାବରେ ପ୍ରସ୍ତୁତ ନହେଲେ ପରୀକ୍ଷାରେ ଭଲ ହବନି। ତମେ କ'ଣ ଚାହଁ
ମୁଁ ପରୀକ୍ଷାରେ ଖରାପ କରେ? ରଜ ଆଗରୁ ପରୀକ୍ଷା ସରିଯିବ। ରଜ ବେଳକୁ ତମ ପାଖରେ, ଆଉ ତାପରେ ସବୁଦିନ ପାଇଁ ମୋ ପାଖରେ। ତମେ କେମିତି ଜାଣିଲ? ବାରେ ଜାଣିବିନି? ସେତେବେଳକୁ ତ ମୋ ହାତରେ ଆସମାନ ତାରା ଥିବ। ଆସମାନ ତାରା? ସେ କ'ଣ? କହିବିନି, ଦେଖିଲେ ଜାଣିବ। ମଉସା ମଉସା ଓ ମଉସା, 5 ଜଣ ପାଣି ଆଣିଛି ପିଇ ଦିଅ, ଗରମ ଛାଡ଼ିଯିବ। ମଲା ଶୁଭୁନି କି? ମାସେ ହେଲା ଜ୍ୱର ଭୋଗି ଏବେ ଉଠୁ ଉଠୁ ଫେର କାମରେ ଲାଗିଗଲେଣି। ଜ୍ୱର ଲେଉଟିବ ଯଦି ନା ମଉସା ନିଅ ପିଇ ଦିଅ, ପିଇ ଦିଅ। ବାପା, ରଜ ଆଉ କେତେ ଦିନ ରହିଲା? 10 ଦିନ। ତମେ ଯେମିତି କାମରେ ଲାଗିଛ ଜ୍ୱର ଫେର ଲେଉଟିବ। ନା ନା, ମୋର ଆଉ ଜ୍ୱର ଲେଉଟିବନି। ରଜ ଆଗରୁ ଜ୍ୱର ଲେଉଟିଲେ ମୋର ଆଉ ଚଳିବନି। ତାହେଲେ ସେଇ ଗାଁ, ସେଇ ବିକ୍ରମପୁର, ସେ ତ ଏଠୁ 5 କୋଶ ବାଟ। ଗୋଟେ ଗୋଟେ ପାଦ ପକେଇ ଏଠି ସେଠି ଗଛ ମୂଳରେ ବସି ଚାଲିଗଲେ ବେଳ ରତ ରତ ସରିକି ମୁଁ ପହଞ୍ଚିଯିବି। ରାତିରେ ବିକ୍ରମପୁର ଗାଁ ହାଟ ଚାଳିଆ ତଳେ ଶୋଇ ପଡ଼ିବି। ସାଙ୍ଗରେ ଗଣ୍ଡେ ଚୁଡ଼ା ନେଇଛି। ଆଣ ମତେ ଦିଅ। କ'ଣ? ତମର ସେ ଆସମାନ ତାରା ଶଙ୍ଖା। ଏମିତିକା ଦିହ ନେଇ ତମେ ଯାଅନି। ଆଉ ତୋ ହାତରେ ଦେଇଦେବି? ଆରେ ଏତେ କଷ୍ଟ କରି ମନ ମୁନ ଚୈତନ୍ୟ ଲଗେଇ ମୁଁ ଏ ଆସମାନ ତାରା ଶଙ୍ଖା ଗଢ଼ିଛି କ'ଣ ତୋ ହାତରେ ପଠେଇବା ପାଇଁ? ତୋ ଆଖିରେ ମୁଁ କ'ଣ ତା ଆଖିକି ଦେଖିପାରିବି? କହିଲା କ'ଣ ନା ମତେ ଦେଇଦିଅ, ମୁଁ ଯିବି, ମୁଁ ନେଇଯିବି। ମା, ମୁଁ ବୁଢା ପୁଅ ଆଇଛି। ମା ସାନ୍ତାଣୀ କାହାନ୍ତି? କିଏ ଆସିଛି? କାହା ସାଙ୍ଗରେ କଥାବାର୍ତ୍ତା କରୁଛ? ଜୁହାର ମା ସାନ୍ତାଣୀ। କାହିଁକି ଆସିଛ? ଏଠି କ'ଣ କାମ ତମର? ଶଙ୍ଖା ତିଆରି କରି ରଜ ବେଳକୁ ଆସିବି ବୋଲି କହିଥିଲି ମା। ମୋ ମା ତା ବୁଢା ପୁଅକୁ କହିଥିଲା ଶଙ୍ଖା ଗଢ଼ିବା ପାଇଁ। ମାସେ କାଳ ରୋଗରେ ପଡ଼ିଲି। ବଳ ହଟିଲା ସିନା, ମନ ହଟିଲାନି। ରାତି ଦିନ ଲାଗି ମୁଁ ଶଙ୍ଖା ଗଢ଼ି ଆଣିଛି ମା। हे देखो माँ सान्ताणी, आसमान तारा शंखा। मो माँ कहती सान्ताणी, ए रोगा देहरे मु 5 कोश बाट चाली चाली आसी। आज पहली रजरे मो माँ हाथ में शंखा पिंधे देवी। ना, शंखा लोड़ा नहीं। कौन कहलो माँ? लोड़ा नहीं? एते बाटरू एका एका चाली चाली आसी मत फेरई देव? शंखा कहीं नेबे नहीं। कांदुच कहीं माँ? जेते थर आसी तमर हस हस मुह देखी। पहिले परिचारी समस्त मुहर जमी हस लिभि जाइए। कौन है माँ?
ଯାଅ। ଆଉ ଶଙ୍ଖା ନ ନେଲେ ନାହିଁ। ମୋ ମାଆକୁ ଥରେ ଡାକି ଦିଅ, ଦେଖିବି। କେତେ ଦିନ ହେଲା ତାକୁ ଦେଖିନି। ଦେଖା ହେଇପାରିବନି। ଦେଖା ହେଇପାରିବନି? ଥରୁଟିଏ ମୋ ମାଆକୁ ମୁଁ ଦେଖିପାରିବିନି? ତମକୁ ନେହୁରା ହଉଛି ମା। ଥରେ, ଖାଲି ଥରେ ମୋ ମାଆକୁ ଆଖି ପୁରେଇ ଦେଖିବାକୁ ଦିଅ। ବଞ୍ଚିବି କି ମରିବି କିଛି ଠିକଣା ନାହିଁ। ମା, ଏ ବୁଢ଼ାଟାକୁ ମନା କରନି। ଯା, ବୋହୂକୁ ଡାକିଦେ। ମୁଁ ପାରିବିନି, ମୁଁ ଦେଖିପାରିବିନି, କଣ ହେଲା, କାହିଁକି ହେଲା, କେମିତି ହେଲା? ଭଗବାନ, ଭଗବାନ। ୟାକୁ ପିନ୍ଧିବାକୁ ମନ କଲା, ତାର ସର୍ବନାଶ ଦେଲା। ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ। ଯାହା ଦେଇଥିଲ ସବୁ ତ ନେଲଣି, ଆଉ ଏବେ କିସ ଛଡ଼ାଇବ ହେ। ଆଉ ଏବେ କିସ ছড়াইব হে। সংসারে যে করাই আস ধায়ে সিনা সে তুম্ভ পাশ সকল ভরসা যার তুটিলাড়ি কিস বলি তাকু ডরাইব হে। কিস বলি